स्वप्न हला साकार

ମହାନଦୀ ସାତକୋଶିଆ ଗଣ୍ଡର ପ୍ରାକୃତିକ ପରିବେଶରେ ଅଠେଇଶଟି ଘଡ଼ିଆଳ ଛୁଆ ଜନ୍ମ ହେବା ନିଶ୍ଚିତ ଭାବେ ଏକ ଶୁଭ ସଂକେତ ଏହି ପ୍ରଜାତିର ପ୍ରାଣୀଙ୍କ ସଂରକ୍ଷଣ ପାଇଁ ଦୀର୍ଘ ବର୍ଷ ହେଲା ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି ଯାହା ଆଜି ସାତକୋଶିଆରେ ସମ୍ଭବ ହୋଇଛି ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବେଶବିତ୍ ସ୍ୱପ୍ନା ଷଡ଼ଙ୍ଗୀ ହେଇଠି ପ୍ରାକୃତିକ ବ୍ୟାପାରେ ଘଡ଼ିଆଳମାନେ ନିଜର ବଂଶ ବିସ୍ତାର କରିପାରୁଥିଲେ ଯେଉଁଥି ପଞ୍ଚସ୍ତରୀ ମସିହାରେ ଏଇଠି ଗୋଟିଏ ଘଡ଼ିଆଳ ପ୍ରଜନନ କେନ୍ଦ୍ର ବି ତିଆରି କରାଯାଇଥିଲା परवर्ती समयर दीर्घ वर्ष धरि के एठी घडियाल मानको संख्या वृद्धि हो नथला पाखा पाखी 40 वर्ष पारे सत्तगोसे गाण्डर पुनि थरे घडियाल प्राकृतिक उपारे छुआ जन्म करी वंश विस्तार करिवार जो प्रयास त आरंभ होई छि देखि कि बारी ଏଇଟା ଖାଲି ଗୋଟେ ଓଡ଼ିଶା କି ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଗର୍ବର କଥା ନୁହଁ ପୁରା ପୃଥିବୀ ପାଇଁ ଏଇଟା ଗୋଟେ ବଡ଼ ଖୁସିର ଖବର କାରଣ ଏଇଟା ଗୋଟେ ବିରଳ ପ୍ରଜାତିର ପ୍ରାଣୀ ଆସ୍ତେ ଆସ୍ତେ ବିଲୁପ୍ତ ଭାବରେ ଲାଗିଛି ତେଣୁ ଯଦି ସେମାନଙ୍କର ପ୍ରାକୃତିକ ଅବସ୍ଥାରେ ପୁନଃ ପ୍ରଜନନ କରିକି ସେମାନେ ତାଙ୍କ ବଂଶବିସ୍ତାର କରିପାରିବେ ତାହେଲେ ଏ ପ୍ରଜାତି ବଞ୍ଚିଯିବ ଏବଂ ଏଇଟା ଯେଉଁ ନିଜର ଶେଷ ଅବସ୍ଥାରେ ପହଞ୍ଚି ଯାଇଥିଲା ସେଥିରୁ ପୁଣି ଫେରିପାରିବ ବୋଲି ଆମେ ଆଶା କରୁଛନ୍ତି ଘଡ଼ିଆଳ ପ୍ରଜାତିର କୁମ୍ଭୀର ବିଲୁପ୍ତ ପ୍ରଜାତିର ପ୍ରାଣୀ ଏହି ପ୍ରଜାତିର କୁମ୍ଭୀର ଭାରତର ଚମ୍ବଲ ଗଣ୍ଡକ ଓ ଓଡ଼ିଶାର ମହାନଦୀରେ ହିଁ ଦେଖାଯାଆନ୍ତି ଉଣେଇଶହ ପଞ୍ଚସ୍ତରରେ ଘଡ଼ିଆଳ ପ୍ରଜନନ ଓ ସଂରକ୍ଷଣ ପ୍ରକଳ୍ପ କରାଯାଇଥିଲା ନେପାଳରୁ ଘଡ଼ିଆଳ ଅଣ୍ଡା ଅଣାଯାଇ ଏଠାରେ କୃତ୍ରିମ ଉପାୟରେ ପ୍ରଜନନ ଜରିଆରେ ଘଡ଼ିଆଳକୁ ମହାନଦୀ ଗଣ୍ଡରେ ଛଡ଼ାଯାଉଥିଲା ସେତେବେଳେ ଗଣ୍ଡରେ ପ୍ରାୟ ଆଠଶହ ଘଡ଼ିଆଳ ଛଡ଼ାଯାଇଥିଲେ ମଧ୍ୟ ସେମାନେ କୁଆଡ଼େ ଗଲେ ତାହାର କୌଣସି ହିସାବ ନାହିଁ ଏଭଳି ସ୍ଥିତିରେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି ଘଡ଼ିଆଳ କୁମ୍ଭୀରଙ୍କ ସୁରକ୍ଷା সেই সুৰক্ষা কিভৰিশ্চিত হৈ পাৰিব সেইপাই ব্য়পক ব্যৱস্থা বিশেষজ্ঞ মানুহ নিয়োজিত কৰা আৱশ্যকতা ৰোল স্থানীয় বা সম নাথ মত দেখিছৰ কথা পঁয়লিছ বৰ্ষ জন্ম হৈছিল আৰু বৰ্তমান সেনে মহানদী পাণিৰে অহা নিহাতি ভাৱে গোটেই গৰ্বৰ কথা অঠাইশ টি ঘড়িয় শাৱক বৰ্তমান অতি তাকৰ যদি সুৰক্ষা দিয়া যায় সুৰক্ষা পৰে পৰৱৰ্তী সময়ত বড়ো মানদী গণ্ডৰে বাচস্থান বুলি বা ସାତକୋଶିଆ ଗଣ୍ଡରେ ପ୍ରାକୃତିକ ପରିବେଶରେ ଘଡ଼ିଆଳ ବଂଶ ବୃଦ୍ଧି ହେବା ନିଶ୍ଚିତ ଭାବେ ପ୍ରକୃତି ପାଇଁ ଶୁଭଙ୍କର ତେବେ ଏଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବନ ବିଭାଗ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବା ଆବଶ୍ୟକ